ସୁଦାମା ଙ୍କର କଥା ଟିକେ ଖାଲି ଛୋଟିଆ କଥାଟି କହୁଛି ଦିନେ କୃଷ୍ଣ ଆଉ ସୁଦାମା କଥା ହେଲେ ସୁଦାମା କହିଲେ ହେ ସଖା ହେ କୃଷ୍ଣ ହେ ବଡ଼ ଠାକୁର ତମ କପାଳ ରେଖା କହୁଛି ତମେ ଦିନେ ନା ଦିନେ ରାଜଗାଦିରେ ବସିବ ଆଉ ରାଜା ହେବ କଥାଟି କେତେ ଦିନ କୃଷ୍ଣଙ୍କ ମନକୁ ପାଇଲା ନ ପାଇଲା କୃଷ୍ଣ ହସି ଦେଇ କହିଲେ ହଉ ରେ ସୁଦାମା ହଉ ତୁଣ୍ଡ ସତୁଣ୍ଡ ହଉ ଯଦି କେବେ ମୁଁ ରାଜା ହେବି ତୁ ହବୁ ମୋର ମନ୍ତ୍ରୀ ସକଳ ମନ୍ତ୍ରୀ ପଦର ଦାୟିତ୍ୱ ତୁ ନେବୁ କଥାଟା କଥାରେ ରହିଗଲା ପବିତ୍ର ସୁଯୋଗ ଆସିଲା ମୁହୂର୍ତ୍ତ ଆସିଲା କୃଷ୍ଣ ହେଇଗଲେ ରାଜା ସୁଦାମା ରହିଗଲେ ପଛରେ ପଡ଼ିଗଲେ ଯେଉଁ ଦରିଦ୍ର ହେଇ ରହିବା କଥା ଗାଁରେ ଯେଉଁଠି ସ୍ନେହ ଥାଏ ଶ୍ରଦ୍ଧା ଥାଏ ଭଲ ପାଇବା ଥାଏ ଆପଣାର କ'ଣ ଥାଏ ସେଇଠି ଅଭିମାନ ଟିକେ ଲୁଚି ରହିଥାଏ ଅଭିମାନରେ ଚିଠିଟିଏ ଲେଖିଲେ ସୁଦାମା ଓ ବଡ଼ ଠାକୁରେ ହେ ସଖା ତମେ କହିଥିଲ କ'ଣ ଦେଇଥିବା କଥା ଭୁଲିଗଲ ବଡ଼ ଦେଉଳରେ ରହି ବେଶ ବଡ଼ ଲୋକ ହୋଇ ଗରିବ ସୁଦାମାକୁ ଭୁଲିଗଲ ହେ ଠାକୁରେ ରାଗିଛି ମୁଁ ତୁମ ଉପରେ ଇତି ସୁଦାମା ଗୀତର କଥା ଏତିକି ଗୋଟେ ଜୋରଦାର ତାଳି ଆସ ଲାଗିଛି ମୁଁ ତୁମ ଉପରେ ଠାକୁରେ ଲାଗିଛି ମୁଁ ତୁମ
한국